ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ହିରୋ ବାବୁସାନ ମହାନ୍ତି ତାଙ୍କ ପୁଅ ଗୁଆନ ସହ ଭିଡ଼ିଓ କଲ୍ରେ କଥା ହେବା ସହିତ ତାଙ୍କୁ ଫ୍ଲାଇଂ କିସ୍ ଦେବାର ନଜର ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏକ ମାସ ପୂର୍ବେ ବାବୁସାନ ପ୍ରକୃତି ମିଶ୍ରଙ୍କର ବିବାଦକୁ ନେଇ ବହୁତ ବଡ଼ ଇସ୍ୟୁ ହୋଇଥିଲା, ଯାହାକି ତାଙ୍କ ସ୍ତ୍ରୀ ତୃପ୍ତି ବାବୁସାନକୁ ଛାଡ଼ି ତାଙ୍କ ବାପ ଘରକୁ ସବୁଦିନ ପାଇଁ ଚାଲି ଯାଇଥିଲେ। ସ୍ତ୍ରୀ ଚାଲିଯିବା ପରେ ନିଜ ହାତରେ ରୋଷେଇ କରି ଖାଉଥିବାର ନଜର ଆସିଥିଲେ ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତି ବାବୁସାନ ପ୍ରକୃତି ମିଶ୍ରଙ୍କର ବିବାଦ ତ କିଛି ଦିନ ପାଇଁ ହେଲା ଥମି ଯାଇଥିଲା, କିନ୍ତୁ ଏବେ ପ୍ରକୃତି ମିଶ୍ର ପୁଣି ତାଙ୍କ ନାଁ ସ୍ତ୍ରୀ ତୃପ୍ତିଙ୍କ ନାଁରେ ହାଇକୋର୍ଟର କେସ୍ ଜାରି କରିଛନ୍ତି। ଏତେ ସବୁ ପରେ ବି ବାବୁସାନଙ୍କ ମା ଅପରାଜିତା ମହାନ୍ତି ବହୁ ସପକ୍ଷରେ ସବୁବେଳେ ପାଇଁ ଥିଲେ। ପୁଅ ଅପେକ୍ଷା ବୋହୂକୁ ବେଶୀ ସପୋର୍ଟ କରୁଥିଲେ। ସେ କହୁଥିଲେ ଯେ କି ମୋ ବୋହୂ ଜଣେ ଶିକ୍ଷୟିତ୍ରୀ, ସେ ମଣିଷ ଚିହ୍ନିବାରେ କେବେ ଭୁଲ କରେନା, ମଣିଷକୁ ଠିକ୍ ସେ। ଏତେ ସବୁ ପରେ ବାବୁସାନ ମହାନ୍ତି ନିଜେ ସବୁକିଛି ବୁଝିପାରି ତାଙ୍କ ସ୍ତ୍ରୀ ତୃପ୍ତିକୁ କ୍ଷମା ମାଗି ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ ତାଙ୍କୁ। ସ୍ତ୍ରୀ ତୃପ୍ତି ଛାଡ଼ିଯିବା ପରେ ବାବୁସାନ ଅନୁତାପ କରି ନିଜ ସ୍ତ୍ରୀକୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି କରି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଓ ତାଙ୍କୁ ଘରକୁ ଫେରି ଆସିବା ପାଇଁ ଆବେଦନ କରିଥିଲେ। ସବୁକିଛି ଠିକ୍ ହେଇଥିବା ସମୟରେ ଏବେ ପୁଣି ବିବାଦ ବଢ଼ିବାରେ ଲାଗିଛି ବାବୁସାନ ପ୍ରକୃତି ମିଶ୍ରକୁ ନେଇ। ପ୍ରକୃତି ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏବେ ପୁଣି ବିବାଦ ବଢ଼ିବାରେ ଲାଗିଛି। ପ୍ରକୃତି ମିଶ୍ର ଦାବି କରିଛନ୍ତି ଯେ ତୃପ୍ତି ଶତପଥୀ ତାଙ୍କୁ 5 କୋଟି ଟଙ୍କା ଦେବେ, ନହେଲେ ତାଙ୍କୁ କ୍ଷମା ମାଗିବେ। କିନ୍ତୁ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି କହିଛନ୍ତି, ଆମ ବୋହୂ କାହାରିକୁ କ୍ଷମା ମାଗିବନି କି 5 କୋଟି କ'ଣ, 5 ଟଙ୍କା ବି କାହାରିକୁ ଦେବେନି। ଆମେ ସବୁବେଳେ ତା ସପକ୍ଷରେ ଅଛୁ, ତା ପାଇଁ ଆମେ ହିଁ ଲଢ଼ିବୁ ବୋଲି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି। ଦର୍ଶକ ଆପଣ